ଆରେ ବାପା ମୁଁ କ'ଣ କହୁଥିଲି କି ମୁଁ ଆଜି ପିକନିକ୍ ଯାଇଥାନ୍ତି ପଇସା ଦରକାର ଥିଲା। ଆରେ କିଛି କାମ ଦାମ ତ କରୁନୁ, ଖାଲି ପିକନିକ୍ ଯିବୁ, ଏଇଠିକି ଯିବୁ ସେଇଠିକି ଯିବୁ, ଖାଲି ପଇସାଟା ମାଗୁଛୁ। କିଛି କାମ ଧନ୍ଦା ନାହିଁ, ଖାଲି ପେଁ ପେଟା ଖୋଜି, କିଛି ପଇସା ଫଇସା ନାହିଁ। ଘରୁ ବାହାରି ଯା। ନା ବାପା ମୋର ଏଇଟା ଲାଷ୍ଟ ପିକନିକ୍, ମୁଁ ନିହାତି ଯିବି ବାପା। ପଇସା ଦେଇଦିଅ ନା, ଦରକାର ଥିଲା। ମୁଁ କହୁଛି ନାହିଁ ବୋଲି ତୁ ବୁଝୁନୁ କାହିଁକି? ଯାହା ଯେଇଠି ଅଛି ଚେକ୍ ନେବୁ। ମୋ କତିରେ ଏବେ ପଇସା ଟୋଟାଲ ନାହିଁ, ଯାହା କରୁଛୁ କର। ମୁଁ ପଇସା ପାଇଗଲି ବାପା, ତମେ ମୋତେ ଦବନି କହୁଛ ନା। ମୁଁ ସେଇ ତକିଆ ଭିତରେ ଯେଉଁ କଣାଟେ ଥିଲା, ତା ଭିତରେ ହଉଛି 10,000 ଟଙ୍କା ଥିଲା, ସବୁ ନେଇକି ପଳଉଛି। ଆରେ କ'ଣ କହୁଛୁ ତୁ? ନା ସେ ପଇସା ନେନି, ମୋର ସେ ଭତ୍ତା ପଇସା ସବୁବେଳେ ସଞ୍ଚୟ କରି ରଖିଛି, ତୁ ସବୁ ନେଇଯିବୁ? ଅଭଦ୍ର।